ଆପଣଙ୍କୁ ମୋର ନମସ୍କାର। ଆପଣଙ୍କୁ ମୁଁ ଆଜି କହିବାକୁ ଚାହୁଁଛି, ଯେଉଁ ଉପସ୍ଥିତି ଏକ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାକୁ ଯାଉଛି, ତାହା ନାମ ରଖାଯାଇଛି ମୋଖା ବାତ୍ୟା। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ସୃଷ୍ଟି ହୋଇସାରିଛି। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଅଧିକ ଏହା ଘନୀଭୂତ ହୋଇପାରେ। ଘନୀଭୂତ ହୋଇ ଇଏ ବାତ୍ୟାରେ 10 ତାରିଖ ସୁଦ୍ଧା ବାତ୍ୟାର ରୂପରେଖ ନେଇପାରେ। ସେଥିପାଇଁ ଆମର ସତର୍କତା ଅବଲମ୍ବନ କରିବାର ସମୟ ଆସିଛି। ଏଥିପାଇଁ ଆମକୁ ଆମ ଭାରତ ଆମର ଓଡ଼ିଶା ସରକାରର ୟା ଭାରତ ସରକାରର ଯେଉଁ ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଆପଣମାନେକୁ ମୁଁ ଅନୁରୋଧ କରୁଛି, ଆପଣମାନେ ତାହାକୁ ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ୟା ମୋବାଇଲ ମାଧ୍ୟମରେ ଅପଡ଼େଟ୍ ଆପଣ ପଲ ପଲ ରୁବରୁ ହେଉଥାନ୍ତୁ। କାରଣ ଆପଣ ସେହି ହିସାବରେ ବାତ୍ୟାର ରୂପରେଖ କେଉଁଆଡ଼େ ଯିବ, କେତେ ବେଗରେ ଯିବ, କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ, ଆମର ଓଡ଼ିଶା ସରକାରଙ୍କର ସମ୍ମାନୀୟ ଡିପାର୍ଟମେଣ୍ଟ, ଆଇଏମ୍ଡି ଡିପାର୍ଟମେଣ୍ଟ ପଲ ପଲ ସେମାନେ ଟେଲିକାଷ୍ଟ କରୁଛନ୍ତି। ତାକୁ ଆପଣ ଦେଖୁଥାନ୍ତୁ। ଗତିପଥର ନଜର ଆମର ଆଇଏମ୍ଡି ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରଖିଛି। ତାର ଘଣ୍ଟା ପ୍ରତି, ମିନିଟ୍ ପ୍ରତି, ସେକେଣ୍ଡ ପ୍ରତି ଗତିପଥର ଟ୍ରାକିଂ କରୁଛନ୍ତି। ସେମାନେ ଆପଣଙ୍କୁ ପଲ ପଲ ସତର୍କ କରାଉଥିବେ। ଆଜି ଲଘୁଚାପରେ ପରିଣତ ହୋଇପାରେ କୌଣସି ସମୟରେ। ସେ ଆଇଏମ୍ଡି ଆମକୁ ସୂଚନା ଦେବ। କେଉଁଠି ସ୍ଥଳଭାଗ ଛୁଇଁବ, ତାହା ବି ଆମକୁ ଆଇଏମ୍ଡି ମାଧ୍ୟମରେ ଆମମାନଙ୍କୁ ଜଣାପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏଥିପାଇଁ ଅବଗତ କରାଇବାକୁ ଚାହୁଁଛି କି ଆଜି ୱିଣ୍ଡର ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁ ଏଫ୍ ଦର୍ଶାଇଛି, ବାଂଲାଦେଶ ଉପକୂଳ ମୁହାଁ ହୋଇପାରେ ଇଏ ମୋଖା ବାତ୍ୟା। ଏତିକି ମଧ୍ୟରେ ଭାରତର ପୂର୍ବ ତଟ ଦେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟ ଦେଇ ଅତିକ୍ରମ କରିବାର ଅନେକ ସମ୍ଭାବନା ଅଛି। ଯଦି ଏ ଉପକୂଳ ଦେଇ ଗତି କରେ, ତାହା ଆମକୁ ସ୍ପଷ୍ଟ ଆଇଏମ୍ଡି ମାଧ୍ୟମରେ ଜଣାପଡ଼ିଯିବ। 15 ତାରିଖ ଅର୍ଲି ମର୍ଣ୍ଣିଂ, ଭୋରୁ ଭୋରୁ ବାଂଲାଦେଶ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବାର ଅନେକ ସମ୍ଭାବନା ଅଛି ଏବଂ ତାକୁ ମଧ୍ୟ ଆମର ଆଇଏମ୍ଡି ଏବଂ ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁ ଏଫ୍ ଯେଉଁ ସଂସ୍ଥା, ୟାକୁ ଆକଳନ କରି ଆଶା କରୁଛି। ଓଡ଼ିଶା ପାଇଁ ବିପଦ ଆସିପାରେ ବୋଲି ଯେଉଁ କୁହାଯାଉଛି, ସେଥିପାଇଁ ଆମ୍ଭେମାନେ ସମସ୍ତେ ଯେଉଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି, ଘନ ଘନ ଟେଲିକାଷ୍ଟ କରାଯାଉଛି, ଆପଣମାନଙ୍କୁ ସୂଚନା ଦିଆଯାଉଛି, ସେହି ଜିଲ୍ଲାଗୁଡ଼ିକର ମୋର ପ୍ରତ୍ୟେକ ଭାଇ ବନ୍ଧୁ ପରିବାରମାନଙ୍କୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି କି ସେ ଜିଲ୍ଲାରେ ବାସିନ୍ଦା ଯେଉଁ ଅଛନ୍ତି, ପଶୁ ପକ୍ଷୀ, ଧନ ସମ୍ପତ୍ତି ଏବଂ ଯେଉଁଠି ଆମର ଫସଲ ଜାତୀୟ ଦ୍ରବ୍ୟ ଏବେ କଟାକଟି ହୋଇ ରଖାଯାଇଛି, ସେଥିପ୍ରତି ଆମର ଜାଗୃତ ହେବାର ସମୟ ଆସିଯାଇଛି। ପରନ୍ତୁ ଆମର ସମ୍ମାନୀୟ ଆଇଏମ୍ଡି ଡିପାର୍ଟମେଣ୍ଟ ଏବଂ ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ଅନ୍ତରାଳରେ, ପ୍ରତ୍ୟେକ ଅନ୍ତରାଳରେ ଯେଉଁ ଟେଲିକାଷ୍ଟ ହେଉଛି, ତାକୁ ଆମେ ଅବଲୋକନ କରିବା। ତାଙ୍କ ସର୍ତ୍ତ ଅନୁସାରେ ଆମକୁ ବର୍ତ୍ତମାନ ପରିଚାଳିତ ହେବାର ସମୟ। ଆମେ ଆମ ମନରେ ନ ଚାଲି ସାଇକ୍ଲୋନ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା ପ୍ରଚାରିତ କରୁଛନ୍ତି, ଯେଉଁ ସୂଚନା ଦେଉଛନ୍ତି, ଯେଉଁ ସତର୍କବାଣୀ ଦେଉଛନ୍ତି, ସେଇ ହିସାବରେ ଆମେ ଚାଲିବା ଉଚିତ। ସେଇ ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କନ୍ଧମାଳ, କେନ୍ଦୁଝର, ନବରଙ୍ଗପୁର ଏବଂ ଯାଜପୁର। ଏହି ରାଜ୍ୟକୁ, ଏଇ ଜିଲ୍ଲା ଗୁଡ଼ିକୁ ଆମ ରାଜ୍ୟର ଯେଉଁ ସତର୍କବାଣୀ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଆସ ଆମେ ସମସ୍ତେ ତାକୁ ସତର୍କତାର ସୁରକ୍ଷାର ଆମେ ଯୋଜନା କରିବା, ତାକି କି ଧନହାନି ଜନହାନି କୌଣସି ପ୍ରକାର ନ ହେଉ। ମୋର ଦ୍ୱିତୀୟ ଲାଟେଷ୍ଟ ଯେଉଁ ଅପଡ଼େସନ୍ ମୋତେ ଆସିବ, ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆଉ ଆପଣ ଏହାକୁ ବହୁତ ମାତ୍ରାରେ ଆପଣ ବାତ୍ୟା ପାଇଁ ଯେଉଁ ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥ ୟା କିରୋସିନି ତେଲ, ଚୁଡ଼ା, ଗୁଡ଼, ପଶୁପକ୍ଷୀଙ୍କ ପାଇଁ ସୁବିଧା ଏବଂ ଅନ୍ଧାରକାଳୀନ ପରିସ୍ଥିତିକୁ ଦୂର କରିବା ପାଇଁ ଆଲୋକର ବ୍ୟବସ୍ଥା ଏ ସାରି ଆମେ ଉପସ୍ଥିତି ବୁଦ୍ଧି ଆମେ ରଖିବା ଉଚିତ, ସତର୍କ ରହିବା ଉଚିତ। ମୁଁ ଆଶା କରୁଛି ଆମର ପ୍ରିୟ मुख्यमंत्री जी, आदर्श मुख्यमंत्री जी, जो परिचित है चीफ मिनिस्टर ऑफ साइक्लोन या साइक्लोन चीफ मिनिस्टर, ନିଷ୍ଠାର ସହିତ ଯେଉଁ ପ୍ରକାର ସେ ବାତ୍ୟା ପ୍ରତି ଜାଗୃତ रहते हैं, ଯେଉଁଭଳି ସେ ସତର୍କ କହୁଛନ୍ତି, ସତରେ ଆମେ ଗର୍ବିତ ହେବାର ଅଛି ଯେ ଆମ ମୁଖିଆ, ଆମର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମ ପାଇଁ କେତେ ସୋଚ ବିଚାର କରୁଛନ୍ତି, ରଖୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ସମୟ ଅଛି। ସେମାନେ 1999ରୁ ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଅନେକ ବାତ୍ୟା ଗଲାଣି, କିନ୍ତୁ ଆମର କାଜୁଆଲିଟି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ବହୁତ କିଛି ସୁବିଧା ପାଉଛୁ। ଆଉ ଆଶା କରାଯାଉଛି ଆମେ ଯଦି ତାଙ୍କର ଅନୁସରଣ କରିବା ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ସୂଚନାକୁ ମାନି ଚାଲିବା, ତେବେ ଏ ମୋଖା ବାତ୍ୟାରୁ ଆମେ ଜରୁର ତ୍ରାହି ପାଇବା। ଆସନ୍ତୁ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ନାଁ ହେଲା PK@PKB2023। ସେଇଟାକୁ ଆପଣ ସବସ୍କ୍ରାଇବ୍ କଲେ, ଆପଣଙ୍କୁ ବେଲ୍ ଆଇକନ୍ଟା ଦବାଇ ଦେଲେ ଆପଣଙ୍କୁ ନୋଟିଫିକେସନ୍ ମୋର ଆସୁଥିବ। ଆଉ ମୋର ଏଇ ବାତ୍ୟାର 15 ତାରିଖ ପର୍ଯ୍ୟନ୍ତ ଯାହା ମୋ ଜାନକାରୀରେ ଆସିବ, ଆଇଏମ୍ଡି ଡିପାର୍ଟମେଣ୍ଟରୁ ଯେତିକି ଜାନକାରୀ ମୁଁ ଜାଣିବି, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ କେବେ ବି ପଛଘୁଞ୍ଚା ହେବିନି। ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତି ଶତ ଚେଷ୍ଟା କରିବି। ଆସନ୍ତୁ, ଆପଣଙ୍କ ମାନଙ୍କ ସୁରକ୍ଷା ପାଇଁ ମୁଁ ପୂର୍ଣ୍ଣ ଆପଣଙ୍କୁ ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ବାତ୍ୟା ଆମମାନଙ୍କର କିଛି କ୍ଷୟକ୍ଷତି ନ କରୁ। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଆଉ ମୁଁ ଆପଣଙ୍କୁ ପୂର୍ଣ୍ଣ ଧନ୍ୟବାଦ ଦେଉଛି। ଆଶା କରୁଛି ଆପଣମାନେ ସୁରକ୍ଷାରେ ସବୁ ରହିବେ। ନମସ୍କାର।